ସବୁ ରଙ୍ଗର କିଛି ନା କିଛି ମହତ୍ତ୍ୱ ଅଛି। ଭଗବାନ 7ଟି ମୂଳ ରଙ୍ଗ ସୃଷ୍ଟି କରି ସେଥିରେ ବିଭିନ୍ନ ପ୍ରକୃତିକୁ ମିଶ୍ରଣ କରିଦେଲେ। ପୁଅ କିମ୍ବା ଝିଅ ଭଲ ପାଉଥିବା ରଙ୍ଗ ସହିତ ସେମାନଙ୍କର ପ୍ରକୃତି ଏବଂ ଚିନ୍ତାଧାରାକୁ ଯୋଡ଼ିଦେଲେ। ତେଣୁ ରଙ୍ଗ ପସନ୍ଦକୁ ନେଇ ସମସ୍ତଙ୍କ ପ୍ରକୃତି ଅଲଗା ଅଲଗା ହୋଇଥାଏ। ଜାଣନ୍ତୁ ନୀଳ ରଙ୍ଗ ପସନ୍ଦ କରୁଥିବା ଝିଅ ବାବଦରେ। ନୀଳ ରଙ୍ଗ ପସନ୍ଦ କରୁଥିବା ଝିଅମାନେ ଯେତେ ବଡ଼ ସମସ୍ୟା ଆସିଲେ ବି ଶାନ୍ତ ଓ ସ୍ଥିର ମନରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତି। ଯାହା ବି କରନ୍ତି ଭଲ ଭାବରେ କରନ୍ତି ଏବଂ ଦାୟିତ୍ୱର ସହିତ କରନ୍ତି। ଘର କାର୍ଯ୍ୟଠୁ ଆରମ୍ଭ କରି ସମ୍ପର୍କ ସବୁଠି ନିଷ୍ଠା ରଖନ୍ତି। ଏମିତି ଝିଅକୁ ଭରସା କରାଯାଇପାରେ। କଥା ରଖନ୍ତି, ଭଲ ମିତ୍ର ହୋଇପାରନ୍ତି, ଅଧିକ ଭିତରୁ ଭାବନାଶୀଳ କିନ୍ତୁ ଅନ୍ୟର ଦୁଃଖ ବୁଝନ୍ତି, ସହାନୁଭୂତି ଦିଅନ୍ତି, ମନରେ ଗଭୀର ଭାବନା ରଖନ୍ତି, ବିଚାରରେ ସ୍ପଷ୍ଟ, ତର୍କ ଓ ଯୁକ୍ତି ସହିତ କାମ କରନ୍ତି, ଭୁଲିଯାଇ ଅତି ଭାବୁକ ହୁଅନ୍ତି ନାହିଁ, ନିଷ୍ଠାବାନ ଏବଂ ସତ୍ୟବାଦୀ, ସମ୍ପର୍କରେ ବିଶ୍ୱାସ ରଖନ୍ତି ଏବଂ ସଦାବେଳେ ସଠିକ୍ ରାସ୍ତାକୁ ପସନ୍ଦ କରନ୍ତି। ସଂସ୍କୃତି ଓ ସୃଜନଶୀଳତାକୁ ପସନ୍ଦ କରିବା ସହିତ କଳା, ସଙ୍ଗୀତ, ଲେଖା ଏବଂ ନୀଳ ରଙ୍ଗ ପ୍ରତି ବହୁତ ଆକର୍ଷିତ ହୁଅନ୍ତି। ସମ୍ପର୍କରେ ଗଭୀରତା ଥାଏ। ଅନ୍ୟମାନଙ୍କ ପରି ସହଜରେ ଧରା ଦିଅନ୍ତି ନାହିଁ, କିନ୍ତୁ ଯେତେବେଳେ ଧରା ଦିଅନ୍ତି ତାହା ଖୁବ୍ ସତ୍ୟ, ଗଭୀର ଏବଂ ସୁନ୍ଦର ହୋଇଥାଏ। 1000 ଲାଇକ୍ କଲେ ଅନ୍ୟ ରଙ୍ଗ ବାବଦରେ କହିବି। ସବସ୍କ୍ରାଇବ୍ ନିଶ୍ଚୟ